ଗୋଟେ ଦିନରେ ମାଉସୀ ଘରୁ ବୁଲାବୁଲି ସାରି ଆମେ ବାହାରିଲୁ ଏବେ ଘରକୁ। ମୁଁ ବାହାରିଲି ସିନା, କିନ୍ତୁ ନୀତିଶ ନିକିତା ଜମା ବି ବାହାରୁ ନାହାନ୍ତି। ମାଉସୀ ଗୋଟେ ଝୁଲଣା ଲଗେଇ ଦେଇଛି, ଗଲା ସେଇଠି ତ ଦିନ ସାରା ଚଲଉଛନ୍ତି, କହୁଛନ୍ତି ମୁଁ ସେଇଠି ହିଁ ଆମେ ଝୁଲିବୁ। ତାକୁ ଓହ୍ଲେଇଲା ବେଳକୁ ନିକିତା ଯାଇକି ପୁଣି ଯାଇକି ବସି ପଡ଼ିଲାଣି। ତାକୁ ପୁଣି କେତେ କଷ୍ଟରେ ବୁଝି ବାଝି ଆମେ ବାହାରିଲୁ। ପୁଣି ତା ବାବା ପୁରା ବ୍ୟସ୍ତ ହେଲାଣି ଯିବେ ବୋଲି, ସନ୍ଧ୍ୟା ହେଇଯିବ। ସେ କହିଲେ ତମେ ଯିବ ନା ମୁଁ ପଳେଇବି। ସେ ଗାଡ଼ି ଷ୍ଟାର୍ଟ କରିବାରୁ ମୁଁ ବି ରେଡ଼ି ହେଲି, ଯାଇ ଗାଡ଼ି ପାଖରେ ଠିଆ ହେଲି ଯିବା ପାଇଁ। ଝିଅ ତାର କହୁଛି ଯେ ମୋ ଚଷମା କାହିଁ, ତମେ ତ ଚଷମା ପିନ୍ଧିଦେଲ। ସିଏ ତ ଗାଡ଼ି ଷ୍ଟାର୍ଟ କରି ଯିବାରେ ବ୍ୟସ୍ତ। ନୀତିଶ ସାର୍ ମନେ ମନେ ଭାବୁଛି କି ମାମା ଯିବନି ବୋଧେ, ମାମା କ'ଣ ପଛରେ ଯାଇକି ଠିଆ ହେଇଲାଣି, ପୁଣି ଆଗକୁ ଯାଉଛି ପଛକୁ ଯାଉଛି। ତାପରେ ସତ ସତ ଦେଖିଲାରୁ ନିଜେ ନିଜେ ବାପ ଝିଅ ତାର ଗାଡ଼ି ନେଇକି ଆଗକୁ ପଳେଇଲେ। ତାପରେ ମୁଁ ଭାବିଲି ଯାହା ହଉ ମୁଁ ଟାଟା ବାବାଇ କରିଦିଏ, ସିଏ ଆଗେ ଆଗେ ପଳେଇ ଯାଆନ୍ତୁ, ମୁଁ ଯିବିନି, ମୁଁ ରହିଯିବି ଆଉ। ନିକିତା ତାର ପଛେ ପଛେ ଅନଉଥାଏ, ଚିଲଉଥାଏ ପଛେ ପଛେ। ତା ବାବା ତାକୁ ଆଗରେ ଗାଡ଼ି ନେଇକି ତାକୁ ପଳେଇଲେ। ତାପରେ ଫାଇନାଲ ମୁଁ ଆସିକି ରୋଡ଼ ଉପରେ ପହଞ୍ଚିଗଲି। ମୁଁ ଭାବିଲି ଯାହା ହଉ ଫାଇନାଲ ମୋତେ ନେଇକି ଯାଇନାହାନ୍ତି, ଯିବେ ବୋଲି। ଦୁଇ ଜଣ ପୁରା ମନ ଖୁସି ଆଜି ଗୋଟେ ଦିନରେ ବୁଲିକି। ଲାଷ୍ଟ ଟାଇମ୍ରେ ତା ମାଉସୀକି ଟାଟା ବାଏ ବାଏ ସବୁ କରିଦେଲେ। ତା ବାବା ବି ମଧ୍ୟ ବାଏ ବାଏ କରୁଛନ୍ତି। ତ ଆମେ ଚାଲିଲୁ, ଏବେ ବାହାରିଲୁ ଭଦ୍ରକ। ଏମିତି ବି ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନଥାଏ, କ'ଣ କରିବା, ସନ୍ଧ୍ୟା ହେଇ ଆସୁଛି, ପିଲାମାନଙ୍କୁ ବି ଥଣ୍ଡା ଲାଗିବ। ତ ଆମେ ବାହାରିକି ଏବେ ଲାଷ୍ଟରେ ଆମେ ଯାଉଛୁ। ତ ମାଉସୀକି ବାଏ ବାଏ କରିକି ଆମେ ପଳେଇଲୁ। ଗୋଟେ ଦିନରେ ବୁଲାବୁଲି, ବହୁତ ମଜାମସ୍ତି କଲୁ। ତ ରହିଲୁ ସାଙ୍ଗମାନେ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।